ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ନିଶା ମଙ୍ଗଳବାର ଓଷାରେ ମା ସର୍ବମଙ୍ଗଳାଙ୍କୁ ପୂଜା ଆରାଧନା କରାଯାଇଥାଏ। ଭାଦ୍ରବ ମାସ ରାଧା ଅଷ୍ଟମୀ ଦିନଠାରୁ ମା ଦୁର୍ଗା ଶୟନ ଯାତ୍ରା କରନ୍ତି ଏବଂ ଆଶ୍ୱିନ ମାସରେ ମା ଜାଗ୍ରତ ହୋଇଥାନ୍ତି। ଯେତେବେଳେ ମା ନିଦ୍ରାରୁ ଉଠିଥାନ୍ତି, ମା ଶକ୍ତି ପ୍ରାପ୍ତି ହୁଅନ୍ତି। ତେଣୁ ଆଶ୍ୱିନ ମାସରେ ମାଙ୍କର ପୂଜା ଆରାଧନା କଲେ ସମସ୍ତ ମନବାଞ୍ଛା ପୂରଣ ହୋଇଥାଏ। ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତି ହେବା ସହିତ ଅପୁତ୍ରିକ ପୁତ୍ର ଲାଭ କରନ୍ତି। ସମସ୍ତ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ନିଶା ମଙ୍ଗଳବାର ବ୍ରତ କଲେ। ନିଶାର ଅର୍ଥ ରାତ୍ରି। ଏହି ଓଷା ରାତି ଅଧରେ ପୂଜା ହୋଇଥିବାରୁ ତେଣୁ ଏହାକୁ ନିଶା ମଙ୍ଗଳବାର ପୂଜା କୁହାଯାଏ। ଏହି ବ୍ରତଟି ଉଭୟ ପୁରୁଷ ଏବଂ ସ୍ତ୍ରୀମାନେ ପାଳନ କରିପାରିବେ। ଆଶ୍ୱିନ ମାସର ସମଗ୍ର ମଙ୍ଗଳବାର ରାତିରେ ଏହି ପୂଜା କରାଯାଏ। ଏହି ଦିନ ଓଷା କରୁଥିବା ବ୍ୟକ୍ତି ଉପବାସ ରହିବେ। ବ୍ରତଧାରୀମାନେ ଓଷା ଦିନ ପ୍ରଥମେ ଦିନବେଳା ଯେମିତି ପନ୍ଥେଇ ପୂଜା କରନ୍ତି, ସେହିପରି ଭାବରେ ମାଙ୍କୁ ପଣା ଦେବେ। ଦିନଯାକ ଉପବାସ ରହିବେ। ରାତି ହେଲେ ନିଶା ମଙ୍ଗଳବାର ପୂଜା କରିବେ। ଏହି ବ୍ରତକୁ ଏକତ୍ରିତ ହୋଇ କୋଠିରେ ପୂଜା କରାଯାଇଥାଏ। ନଚେତ୍ କୋଠିରେ ବା କେଉଁଠାରେ ପୂଜା ହେଉନଥିଲେ ମାଙ୍କ ମନ୍ଦିରରେ ନନାଙ୍କ ଦ୍ୱାରା ରାତିରେ ପୂଜା କରିପାରିବେ। ପ୍ରାୟତଃ ପ୍ରତ୍ୟେକ ଗାଁମାନଙ୍କରେ ଏକତ୍ରିତ ହୋଇ ପୂଜା କରିଥାନ୍ତି। ତେବେ କୋଠିରେ ପୂଜା କରୁଥିଲେ ପ୍ରଥମେ ପୂଜା ସ୍ଥାନକୁ ଲିପାପୋଛା କରିବେ ଏବଂ ସେଠି ଚିତା ଝୋଟି ପକାଇବେ। ପୂଜା ସ୍ଥାନରେ ଚାନ୍ଦୁଆ ଟାଣିବେ। ପୂଜା ସ୍ଥାନରେ ଆସ୍ଥାନଟିଏ କରିବେ। ମାଙ୍କ ଫଟୋ ରଖିବେ ଏବଂ ମାଙ୍କ ନାଁରେ ଏକ ଘଟ ସ୍ଥାପନ କରିବେ। ଘଟରେ ନଡ଼ିଆ ବା କଦଳୀ ଭଣ୍ଡାକୁ ନିଶ୍ଚିତ ଭାବରେ ରଖିବେ। ମାଙ୍କର ପ୍ରିୟ ମନ୍ଦାର ଫୁଲ ମାଙ୍କୁ ଅର୍ପଣ କରିବେ। ଦୁବ, ବରକୋଳି ପତ୍ର, ଫୁଲ ଆଦି ଆଣିବେ। ମାଙ୍କୁ ସିନ୍ଦୁର, ଶଙ୍ଖା, ବସ୍ତ୍ର ଆଦି ଅର୍ପଣ କରିବେ। ନହର କୋଳି ଡାଳ ମାଙ୍କୁ ଦିଆଯାଇଥାଏ ଏବଂ ମାଙ୍କର ପ୍ରିୟ କଣ୍ଟା କୋଳି ମାଙ୍କୁ ମଧ୍ୟ ଅର୍ପଣ କରିବେ। ମାଙ୍କ ପାଖରେ ଦୀପ, ଝୁଣା ଆଦି ଲଗାଇବେ। ବ୍ରତଧାରୀମାନେ ଭୋଗ ପାଇଁ ଉଖୁଡ଼ା, ଫଳ, ପିଠା, ମିଠା ଆଦି ଆଣି ମାଙ୍କ ପୂଜା ସ୍ଥାନରେ ରଖିବେ ଏବଂ ସମସ୍ତ ବ୍ରତଧାରୀମାନେ ଆଣିଥିବା ଭୋଗରୁ ମିଶାଇ ଏକ ପଣା ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ବିଭିନ୍ନ ପ୍ରକାର ଫଳ, ଉଖୁଡ଼ା ମିଶାଇ ଏକ ପଣା ପ୍ରସ୍ତୁତ କରିବେ। ବ୍ରତଧାରୀମାନେ ସଂକଳ୍ପ କରିବେ। ତାପରେ ନିଶା ମଙ୍ଗଳବାର ବହି ପାଠ ହୁଏ। ବହି ପାଠ ପରେ ମାଙ୍କୁ ଭୋଗ ଲଗାଇ କର୍ପୂର ଆଳତି କରିବେ। ଏହା 5 ପାଳି କିମ୍ବା 4 ପାଳି ପଡ଼େ। ଶେଷ ପାଳିରେ ପୂଜା ସାରି କଳସକୁ ବିସର୍ଜନ କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।